ଆଜି ଆକ୍ଚୁଆଲି ମୋର ଟିକେ ହେୟାର ୱାଶ କରିବାର ଥିଲା, ତ ସକାଳୁ ସକାଳୁ ମୁଁ ମୁଣ୍ଡ ଧୋଇ ଦେଇକି ପଳେଇ ଆସିଥିଲି। ତାପରେ ମୁଁ ଏଠି ଚୁଟି ପୋଛୁଥିଲି ଟିକେ। ଆଉ ବହୁତ ସୁନ୍ଦର ଖରା ହେଇଥିଲା ଆଜି। ଶୀତ ଦିନର ଖରା ତ ଅବଭିୟସଲି ବହୁତ ସୁନ୍ଦର ଲାଗେ। ତ ମୁଁ ଏଠି ଖରାରେ ବସିକି ଚୁଟି ଶୁଖଉଥିଲି। ତାପରେ ଲଞ୍ଚରେ ଆଜି ଆମର ହେଇଥିଲା ଭାତ, ଡାଲମା, ଏଟା ସନ୍ତୁଳା ଆଉ କଦଳୀ ଆଳୁ ଭଜା, ଛତୁ ତରକାରୀ। ଏତେ ସାରା ଖାଇବା ତ ଖାଲି ଫର୍ମାଲିଟି ପାଇଁ ଥୁଆ ହେଇଛି। ମୋର ତ କେବଳ ଛତୁ ତରକାରୀ ସହିତ ହିଁ ମତଲବ। ଆଉ ଆଜି ଆମେ ବାହାରେ ବସିକି ଖାଉଥିଲୁ ମାର ମୋର। ଖାଇ ପିଇ ଦେଇକି ଆମେ ପୁଣି ଟିକେ ବାଡିଆଡେ ପଳେଇ ଆସିଥିଲୁ ବୁଲାବୁଲି କରିବା ପାଇଁ। ଅଧିକ ଖାଇ ଦେଇଥିଲି, ତ ବୁଲାବୁଲି କରିକି ଟିକେ ହଜମ କରିବା ପାଇଁ ଆସିଥିଲି। ମା ଆକ୍ଚୁଆଲି ମତେ କୁକୁଡା ଭାଡି ଦେଖେଇବାକୁ ନେଇଥିଲା। ନୂଆ ନୂଆ କୁକୁଡା ଛୁଆ ଗୁଡାକ ଆସିଥିଲେ, ତ ଆମେ ଦେଖିବାକୁ ଯାଇଥିଲୁ। ଆଉ ଏଇଟା ହଉଛି ଆମ ବାଡିର ଭିଉ। ଜାଣିଛି ଖାସ୍ କିଛି ନାହିଁ, ବଟ୍ ବହୁତ ସୁନ୍ଦର। ଆଉ ଆମ ବାଡିରେ ବହୁତ ସାରା ଫୁଲ ଗଛ ଲାଗିଛି। ତ ମୁଁ ଏଠି ଟଗର ଗଛରୁ ଗୋଟେ ଫୁଲ ଛିଣ୍ଡିକି ଆଣି କାନରେ ଲଗେଇଦେଲି। ଆଉ ଏଇଟା ବି କି ଗୋଟେ ଫୁଲ ଲାଗିଥିଲା, ବହୁତ ସୁନ୍ଦର ଦେଖାଉଥିଲା। ତାପରେ ସନ୍ଧ୍ୟାରେ ପୁଣି ଆସିକି ମୁଁ ବନେଇଥିଲି ଚା। ଆଉ ଯେହେତୁ ମୁଁ ଆଜି ଘରେ ଥିଲି, ତ ଇଚ୍ଛା ହେଲା ସ୍ୟାଣ୍ଡୱିଚ ବନେଇବା ପାଇଁ। ମୁଁ ରୋଷେଇ ଘରେ ଥିବି ବଟ୍ କିଛି କାଣ୍ଡ ହବନି, ସେଟା ତ ହେଇପାରିବନି। ଆକ୍ଚୁଆଲି ମୁଁ ଏ ଆଇଡିଆ ସିମ୍ ସହ ଗପି ଗପି ସେ ସ୍ୟାଣ୍ଡୱିଚ ଟାକୁ ପୋଡ଼ି। ଯାହା ହେଲା ହେଲା, ଆଉ କଣ କରିବି? ମୁଁ ବନେଇଛି ଯେତେବେଳେ, ଖରାପ ତ ଆଉ କହିବିନି ନା। ଅବଭିୟସଲି ଭଲ ହିଁ ହେଇଥିଲା। Okay, bye.